ନମସ୍କାର। ସମସ୍ତ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ଲେଭେଲ୍ ଭି ଏ, ଭି ବି, ସ୍କିମାଟିକ୍ ଟିଚର୍ ଭାଇ ଭଉଣୀ, ଆପଣ ରାତି ଦିନ କରି ଯେଉଁ ପ୍ରକାରର ହ୍ୱାଟ୍ସଅପ୍ ଏବଂ ଫେସବୁକ୍ରେ ଆନ୍ଦୋଳନ ପାଇଁ, ନିଜର ହକ୍ ଦାବି ପାଇଁ ଯେଉଁ ବାର୍ତ୍ତାଳାପ, ଆଲୋଚନା ସମାଲୋଚନା ଜାରି ରଖିଛନ୍ତି, କେବେ ହେଲେ ଏହି ଆଲୋଚନା ସମାଲୋଚନାରେ, ତର୍କ ବିତର୍କରେ ସମାଧାନ ହେବ ନାହିଁ। ରାଜ୍ୟ ଶୀର୍ଷ ନେତୃତ୍ୱରେ ଥିବା ଶିକ୍ଷକ ସଂଗଠନର ନେତାମାନେ ସ୍ଥାଣୁ ହୋଇଯାଇ ନିଜର କ୍ଷମତା ଲୋଭରେ ସରକାରଙ୍କର ଚାଟୁକାରିତା କରି 10 ବର୍ଷ ହେବ ପାଖାପାଖି, 2017 ଠାରୁ ଆଜି ଯାଏ ଗୋଟିଏ ଦାବି ମଧ୍ୟ ହାସଲ କରିପାରିଲେ ନାହିଁ। କେବଳ ତାଙ୍କ ପାରିବା ପଣିଆ ଉପରେ ଆମେ ପ୍ରଶ୍ନବାଚୀ। ଶିକ୍ଷକମାନ ସବୁବେଳେ ପାଇଁ ସେମାନଙ୍କୁ ସମର୍ଥନ ଦେଇ ଆସିଛନ୍ତି। ସେଇ ଗୋଟିଏ ଆଶା, ଗ୍ରେଡ୍ ପେ, ନ୍ୟାସନାଲ୍ ଇନକ୍ରିମେଣ୍ଟ, 6 ବର୍ଷ କାଉଣ୍ଟ, ତାହା କେବେ ପୂରଣ ହେବ, ସେଇ ଆଶା ଆଶଙ୍କାରେ ଆଜି ଓଡ଼ିଶାର ସମସ୍ତ ପ୍ରାଇମେରୀ ଶିକ୍ଷକ। ଏତଦ୍ ବ୍ୟତୀତ ଯେଉଁ ଶିକ୍ଷକ ନେତାମାନେ ରହିଲେ, ଏକତ୍ରିତ ନହେଲେ ଆମେ ଯେଉଁ ଏକତାର ଜିନ୍ଦାବାଦ ଦେଉଛେ, ଶିକ୍ଷକ ଏକତା ଜିନ୍ଦାବାଦ, ଏଇଟା ସମ୍ପୂର୍ଣ୍ଣ ମିଛ। ଏ ନେତା ମିଛ, ତାଙ୍କ ପ୍ରତିଶ୍ରୁତି ମିଛ। ଶିକ୍ଷକମାନେ ସବୁବେଳେ ନିର୍ଯାତିତ। ସରକାରଙ୍କ ପ୍ରତ୍ୟେକଟି କାର୍ଯ୍ୟ ଶିକ୍ଷକମାନେ ନିର୍ଦ୍ୱନ୍ଦ୍ୱରେ କରିବା ବେଳେ କିନ୍ତୁ ତାଙ୍କର ହକ୍ ଦାବି ଆଜି ଯାଏଁ ପୂରଣ ହୋଇପାରିଲାନି। ଏଥିପାଇଁ ଆମେ ସରକାରଙ୍କୁ ଦୋଷ ଦେବା କ'ଣ? ଆମର ରାଜ୍ୟ ନେତୃତ୍ୱ, ଶିକ୍ଷକ ନେତାମାନେ ହିଁ ହେଉଛନ୍ତି ଦାୟୀ କହିବା ଦୁଃଖଦାୟକ। ତେଣୁ ଆପଣମାନେ ଏକତ୍ରିତ ହୁଅନ୍ତୁ। ସୋସିଆଲ ମିଡ଼ିଆରେ ଆପଣମାନଙ୍କର ବାର୍ତ୍ତା ସେହି ପର୍ଯ୍ୟନ୍ତ ପହଞ୍ଚୁ ଯେ ଶିକ୍ଷକ ନେତାମାନେ ଚେଇଁ ଉଠନ୍ତୁ ଏବଂ ଏକତ୍ରିତ ହୋଇ ଗୋଟିଏ ବ୍ୟାନରରେ, ଗୋଟିଏ ଦାବିରେ ଅଟଳ ରୁହନ୍ତୁ। ସେ ପର୍ସନାଲ ଲିଭ୍ ନୁହେଁ, ମାସ୍ ଲିଭ୍ ଦରକାର, ସ୍କୁଲ ବନ୍ଦ ଦରକାର। ତାହେଲେ ଆମ ହକ୍ ଦାବି ନିଶ୍ଚିତ ପୂର୍ଣ୍ଣ ହେବ। ଏହା ବ୍ୟତିରେକେ ଆପଣ ଯେତେ ଚିତ୍କାର କଲେ ମଧ୍ୟ, ସୋସିଆଲ ମିଡ଼ିଆରେ ମେସେଜ ଯେତେ ଦେଲେ ମଧ୍ୟ, ଯେତେ ବାର୍ତ୍ତାଳାପ କଲେ, ସମାଲୋଚନା କଲେ, ତର୍କ ବିତର୍କ କଲେ, ଆମ ମଧ୍ୟରେ କିଛି ସମ୍ଭବ ହୋଇପାରିବ ନାହିଁ। ମୁଁ ଏତିକି କହି ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ସାଧୁବାଦ ଦେବି। ଆପଣମାନେ ନିଜ ନିଜ ଭିତରେ ମାନମନାନ୍ତର ନ ହୋଇ ଶିକ୍ଷକ ନେତାମାନଙ୍କୁ ଉଜାଗର କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର, ଅର୍ଥାତ୍ ଏଇଟ୍ ପେ କମିଶନ ପୂର୍ବରୁ ଦାବି ହାସଲ ହେବା ଦରକାର। ନଚେତ୍ ଆମେ ସେମିତି ଅବହେଳିତ ହୋଇ ରହିଯିବା। ଜୟ ଜଗନ୍ନାଥ, ନମସ୍କାର। କଥା ଗୁଡ଼ିକୁ ନକାରାତ୍ମକ ଢଙ୍ଗରେ ନ ନେଇ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ସମର୍ଥନ କରନ୍ତୁ। ଆପଣ ଦେଖନ୍ତୁ, ଏଯାବତ୍ ସ୍କିମାଟିକ୍ ଭାଇ ଭଉଣୀମାନଙ୍କର ଜିଓଟିଏ ବାହାର କରିଲା ନାହିଁ, ତାହେଲେ ଆମ ନେତାମାନଙ୍କର ପାରିବା ପଣିଆ ଉପରେ କ'ଣ ପ୍ରଶ୍ନ? ସମସ୍ତେ ଆଶା ଆଶଙ୍କାରେ। କାହିଁକି? ଆମର ତ ସମର୍ଥନ ଦେବାରେ କୌଣସି ବାଧା ନାହିଁ। ଶିକ୍ଷକ ମାନେ ସବୁବେଳେ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ତା ପ୍ରତିବଦଳରେ ସରକାରଙ୍କର ଏ ବୈମାତୃକ ମନୋଭାବ ନା ଆମ ଶିକ୍ଷକ ନେତାମାନଙ୍କର ସ୍ଥାଣୁତା, ତ ଆପଣମାନେ ବିଚାର କରନ୍ତୁ ଏବଂ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆପଣଙ୍କର ମତ, ଆପଣଙ୍କ ସ୍ୱର, ଆପଣଙ୍କର ସଂଗ୍ରାମୀ ମନୋଭାବ ଖାଲି ସେଇ ବିଧାନସଭା ବସିଲା ବେଳେ ଯେ ଆମେ ଆନ୍ଦୋଳନ କରିବା, ଆଉ ଭିନ୍ନ ତରିକା କିଛି ନାହିଁ, ତା ନୁହେଁ। ସବୁ ସମ୍ଭବ ହୋଇପାରିବ ଯଦି ଆପଣମାନଙ୍କର ବୀରତ୍ୱର ଭାଷା ଆଉ ସଂଗ୍ରାମର ତରିକା ଆପଣ ବଦଳାଇ ପାରିବେ ଏବଂ ନିଜର ଦାବି ପାଇଁ ଯଦି ଆବଶ୍ୟକତା ମନେ କରୁଛନ୍ତି, ତାହେଲେ ସେହିପରି ସଂଗ୍ରାମ କରିବାକୁ ପଡ଼ିବ। ରାଜ୍ୟ ଶୀର୍ଷ ନେତୃତ୍ୱଙ୍କର ସେହିପରି ମନୋଭାବ ରହିବା ଦରକାର, ଯଦି ନେତାର ମର୍ଯ୍ୟାଦା ପରିଚୟ ସୃଷ୍ଟି କରିବାକୁ ହେବ। ତ ସେଥିପାଇଁ ଆପଣ ଉଜାଗର ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଆନ୍ଦୋଳନ ପାଇଁ ସଜବାଜ ହୁଅନ୍ତୁ, ନିଜ ଭିତରେ ଦୃଢ଼ତା ରଖନ୍ତୁ।